ନମସ୍କାର କେନ୍ଦୁଝରବାସୀ। ମୁଁ ବାହାରିକି ଚାଲିଲି କଲେଜ, ମୋ ସାଙ୍ଗକୁ ଟିକେ ଲିଫ୍ଟ ମାଗିକି। ଆଉ ଆଜି ବର୍ଷା ପ୍ରବଳରୁ ଅତି ପ୍ରବଳ ଦଉଛି ବର୍ଷା। ରେନିକୋଟ୍ ପିନ୍ଧିଛି ସତ, ହେଲେ ମୋ ରେନିକୋଟ୍ର ଟୋପି ନାହିଁ। ଘରେ ଗୋଟେ ଯାହା ଥିଲା, ଜରି ପଲିଥିନ୍ ଗୋଟେ ମୁଣ୍ଡରେ ଲଗେଇଥିଲି। ମୁଣ୍ଡଟାକୁ ଟିକେ ସୁରକ୍ଷା କରି ଚାଲିଗଲି କଲେଜ। ଏପଟେ ପାଣି ପେକ୍ ହେଇସାରିଲାଣି। ଆଉ ଘଣ୍ଟେ ବର୍ଷା ଦେଲେ ରାସ୍ତାର ଏପଟ ସେପଟ ପାଣି। ଆଗ ତ ଏ ମା ସୋରୁମ୍ ଭାସିବ, ତାପରେ ଏ ଗେଷ୍ଟ ହାଉସ୍। ହାରାମଖୋର ବର୍ଷା ଯାହା କରୁଛି, ତା ଉପରେ ଆଜି ଇଣ୍ଟରନାଲ ଏକ୍ଜାମ। ବିଶ୍ୱାସ କର, ଏକ୍ଜାମ ବୋଲି ଯାଉଛି, ନହେଲେ ତ ଯାଇ ବି ନଥାନ୍ତି ଏଇ ଅବସ୍ଥାରେ। ଆମର ପହଞ୍ଚିଗଲି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ମୋ ସାଙ୍ଗ ମୋ କ୍ଲିପ୍ ଟିକେ ନେଇଗଲା, ହି ହି ହେଉଛି ଯେଉଁ ଅବସ୍ଥାରେ ଆସିଛି। ତାପରେ ଆମେ ବସ୍ରେ ଚଢ଼ିଗଲୁ। ଏପଟେ ଭାରତ ପାକିସ୍ତାନ, ଏପଟେ କଲେଜ ଛୁଆ ଆଉ ଏପଟେ ଲୋକାଲ। ମୁଁ ଜାଣିଥିଲି କଲେଜ ଆସିଲେ ସାତ ସମୁଦ୍ର ତେର ନଈ ପାର କରିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ଟିକେ ଚତୁରତା ସହିତ ହିଲ୍ସ ମାରିଦେଇକି ପଳେଇ ଆସିଛି। ଲୋକମାନେ କହୁଥିଲେ, ଆମେ ପାର କରିକି ଯାଉଥିଲୁ ନଦୀ, ଆମେ ବି ତ। ତ ଏକ୍ଜାମ ସାରିଲା ପରେ ଆମେ ଆମ ବନ୍ଧୁକୁ କିଛି ୱେଟ୍ କଲୁ, ତାଙ୍କ ଏକ୍ଜାମ ସରିନଥିଲା। ଏପଟେ ପିଲାମାନେ ତାଙ୍କର କହୁଛନ୍ତି, ଭାଇ, ଯେଉଁ ପାଗ ହେଇଛି, ଖାଲି ଓଲ୍ଡ ମଙ୍କ ଟିକେ ଦରକାର। ତ ବର୍ଷାର ସାମ୍ନା କରି ମୁଁ ପହଞ୍ଚି ଯାଇଛି ଘରେ ଆଉ ଖାଇବି। ଆଇନା ସାମ୍ନାରେ ଟିକେ ଛନ ଛନ ହେଉଛି। ରହୁଛି, ନମସ୍କାର।